ତ ହ୍ୟାଲୋ ଫ୍ରେଣ୍ଡ, ତ ସ୍ୱାଗତ କରୁଛି ପୁଣି ମୋର ଏକ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କ ମଧ୍ୟରୁ କିଛି ମୋ ସାଙ୍ଗମାନେ କହିଲେ କି ଏତେ ବଡ଼ ମାଛ ବିଶ୍ୱାସ କରୁନଥିଲେ, ତ ସେଥିପାଇଁ ଫୁଲ୍ ଭିଡ଼ିଓ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ। ତ ମାଛଟିର ଓଜନ କେତେ, ପୁରା ସମ୍ପୂର୍ଣ୍ଣ ଲାଇଭ୍ ଭିଡ଼ିଓ। ତ ମାଛଟି କଟା ହେବ ଏବଂ ତାର ଓଜନ କରିକି ଯେଉଁ ନେବେ ଭାଗ ହେଇକି, ତ ସେଥିରୁ ଆପଣମାନେ ଜାଣିପାରିବେ କେତେ ବଡ଼ ମାଛ ହୋଇଥିବ। ତ ଚାଲନ୍ତୁ, ଆଜି ସକାଳୁ ପୁଣି ଆମ ଗାଁରେ ଆଜି ଲୋକ ତ ଦେଖିପାରୁଥିବେ କୋଉଭଳି ଭାବରେ ଗହଳି ଲାଗିଛି ମାଛ ନେବା ପାଇଁ। ତ ସେ ମଧ୍ୟରୁ ମାଛ ଟିକେ ଏବେ ଆଣିଲେ ତ କାଟିବା ପାଇଁ। ତ ତା ଭିତରେ ଛୋଟ ମାଛ ଥିଲା, ତେଣୁ ଗୋଟେ କକା ନେବେ ବୋଲିକି ତ ସେ ଜଲ୍ଦି ଜଲ୍ଦି ତାଙ୍କୁ କାଟିକି ତ ଦେଇଦେଲେ। ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ମୁଁ ସେ ଭିଡ଼ିଓଟି କରିଥିଲିନି। ତ ବଡ଼ ମାଛ ଟିକେ ଏବେ ଦେଖନ୍ତୁ, ତାକୁ ଏବେ କେମିତି କେଳେଇଲେଣି ବି ତା କାତି ଛଡ଼େଇଲେଣି। ତ ଆପଣମାନେ କେବେ ଏତେ ବଡ଼ ମାଛ ଦେଖିଛନ୍ତି? ତ ଆପଣମାନେ ଏଇ ମାଛଟି ଦେଖି ତ ଗେସ୍ କରି କୁହନ୍ତୁ, ଏଇ ମାଛଟିର ଓଜନ ପ୍ରାୟ କେତେ ହୋଇଥିବ? ଆପଣ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ। ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହିବି କି ଏଇ ମାଛର ଓଜନ କେତେ ଥିଲା। ତ ଭାଇ ତାଙ୍କର କାତି ଛଡ଼େଇବାରେ ଲାଗିଯାଇଛନ୍ତି। ତ ଏତେ ବିରାଟ ବଡ଼ ଯେହେତୁ ତା ନାଳରେ ପୁରା ଖସୁରୁଛି, ତେଣୁ ଆଉ ଗୋଟେ ସାଇଡ଼୍ରେ ଗୋଟେ ଭାଇ ତାଙ୍କୁ ପୁରା ଜାବୁଡ଼ିକି ଧରିଛନ୍ତି। ତ ଭାଇ ତାଙ୍କର କାତି ଛଡ଼ଉଛନ୍ତି, ତାର ଯେଉଁ ପର ଯେଉଁ ଲାଗିଥାଏ ତାକୁ ବି ସବୁ ଯେଉଁ ସେ କଟୁରେ ସବୁ କାଟିଦେଲେ। ତ ଜନଗହଳି ବହୁତ ଲାଗିଛି ମାଛଟି ନେବା ପାଇଁ। ତ ବର୍ତ୍ତମାନ ଏବେ ତାର କାତି ଛଡ଼ା ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ତାର ମୁଣ୍ଡଟିକି ଏବେ କାଟିଲେ। ତ କାଟିଲା ପରେ ଦେଖିପାରୁଥିବେ, ମୁଣ୍ଡଟି ପ୍ରାୟ ଯେମିତି ଲାଗୁଛି କି 3ରୁ 4 କିଲୋ ଭଳିଆ ହେବ। ତା ପେଟରେ ବି ଦେଖନ୍ତୁ ବିହନ, ସିଏ ବି ବାହାରିଲାଣି, କମ୍ ସେ କମ୍ 2-3 କିଲୋ ଭଳିଆ ହେବ ବୋଧେ ଯାହା ଲାଗୁଛି। ତ ବିହନ ନେଇକି ବି ଯିଏ ତାର ନେବାର ଥିବ ସେଥିପାଇଁ ସେମାନେ ନେବେ। ଆଉ ତା ମଧ୍ୟରୁ ତ ଦେଖିପାରୁଥିବେ। ତ କିଛି ଭାଇମାନେ ଡିମାଣ୍ଡ ରଖିଲେ କି ଆମକୁ ଟିକେ ବଡ଼ ପିସ୍ କରିଦେବ, ତେଣୁ ସେ ଭାଇ ଜଣକ ପୁରା ମଝିରେ ପୁରା ବଡ଼ ବଡ଼ ପିସ୍ କରିକି ପୁରା ଦେଲେ। ତ ଆଉ କିଛି ଭାଇ କହିଲେ କି ଛୋଟ କରିଦେ, ଏତେ ବଡ଼ ମାଛ ତ ଭଲ ଲାଗିବ, ମାନେ କାଳେ ନୁଙ୍ଗୁରା ଲାଗିବ କାଳେ ଖାଇବା ପାଇଁ। ତେଣୁ ଆଉ କିଛି ଭାଇମାନେ ଛୋଟ ଛୋଟ ପିସ୍ କରିକି ନେଲେ। ତ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି। ତ କମେଣ୍ଟରେ କୁହନ୍ତୁ ଜଲ୍ଦି ଜଲ୍ଦି, ଏଇ ମାଛର ଓଜନ କେତେ ହୋଇଥିବ? ଆଉ ଆପଣମାନେ କେବେ ଏମିତି ମାଛ କେବେ ଆଗରୁ କେବେ ଦେଖିଥିଲେ? ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଆବଶ୍ୟକ, ତେଣୁ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପେଜ୍କୁ ଫଲୋ କରନ୍ତୁ। ତ ନିହାତି ଆବଶ୍ୟକ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ। ତ ଦେଖିପାରୁଥିବେ ତ ସାଇଡ଼ରେ କେତେ ଯେଉଁ ଭାଗ ରଖିଛନ୍ତି। ତ କମ୍ ସେ କମ୍ 16ଟା ଭାଗ ରଖିଛନ୍ତି। ଆଉ ବର୍ତ୍ତମାନ ତାର ବିହନ ଆଉ ମୁଣ୍ଡ ଏମିତି କଲେ କି 17 କିଲୋ ସମଥିଙ୍ଗ ହେଇଯିବ ବୋଧେ, ଯାହା ଲାଗୁଛି। ତ ମୋର ଘରେ ବାପା ତ ଯେହେତୁ ଘରେ ଡାକିଲେଣି, ତାର କାମ କ'ଣ ଥିଲା, ତେଣୁ ମୁଁ ପଳେଇ ଆସିଲି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ, ପେଜ୍କୁ ଫଲୋ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।